ଆସନ୍ତା 18 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ତଥା କୁହାଯାଇପାରିବ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏ ଅଛନ୍ତି ଜେପି ନଡ୍ଡା, ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏବଂ କାହିଁକି ଆସୁଛନ୍ତି? ଆପଣମାନେ ଭାବୁଥିବେ ଯେ ବର୍ତ୍ତମାନ ତ କୌଣସି ନିର୍ବାଚନ ନାହିଁ, ତାହେଲେ ସିଏ କାହିଁକି ଓଡ଼ିଶା ଗସ୍ତରେ ଆସୁଛନ୍ତି? ଏ ପ୍ରକାର ପ୍ରଶ୍ନ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ଥିବ। କିନ୍ତୁ ଯାହା ସୂଚନା ରହିଛି ଯେ ଜେପି ନଡ୍ଡା ଯୋଉ ବିଜେପିର ସରକାର ରହିଛି, ପ୍ରଥମ ଥର ପାଇଁ ଓଡ଼ିଶାରେ ଯୋଉ ସରକାର ରହିଛନ୍ତି, ବିଜେପି ସରକାର ଗଠନ କରିଛି ଏବଂ ସେଥିରେ ଅନେକ ନବାଗତ ଅଛନ୍ତି। ପାଖାପାଖି 60 ଜଣ ବିଧାୟକ ନବାଗତ ଅଛନ୍ତି, ଯୋଉ ବିଧାୟକମାନଙ୍କୁ ଟିପ୍ସ ଦେବେ, ନୀତି ନୈତିକତାର ପାଠ ପଢ଼ାଇବେ ଏବଂ ବିଧାନସଭାରେ ତାଙ୍କର କ'ଣ ଭୂମିକା ଅଛି, ଆଇନ କାନୁନ ବ୍ୟବସ୍ଥା ଉପରେ ମଧ୍ୟ ସେମାନଙ୍କୁ ପାଠ ପଢ଼େଇବେ। କୁହାଯାଇପାରିବ ଯେ ବିଧାୟକମାନଙ୍କୁ ପାଠ ପଢ଼ାଇବା ପାଇଁ ଜେପି ନଡ୍ଡା ଆସୁଛନ୍ତି। ଯୋଉ ନବାଗତ ବିଧାୟକମାନେ ଅଛନ୍ତି, ସେମାନଙ୍କୁ ପାଠ ପଢ଼େଇବେ, କିଭଳି ଭାବରେ ବ୍ୟବସ୍ଥା ପରିଚାଳନା କରାଯାଇପାରିବ, ଲୋକମାନଙ୍କର ସମସ୍ୟା କିଭଳି ଭାବରେ ସମାଧାନ କରାଯାଇପାରିବ, ଲୋକମାନଙ୍କ ସହିତ କିଭଳି ଭାବେ କନେକ୍ସନ ରଖିବେ, କନେକ୍ଟେଡ ହେବେ ଏବଂ ଗ୍ରାମାଞ୍ଚଳର ବିକାଶ ହେଇପାରିବ, ଲୋକମାନଙ୍କର ବିକାଶ ହେଇପାରିବ, ସେ ସମ୍ପର୍କରେ ମଧ୍ୟ ଲୋକମାନେ ଜେପି ନଡ୍ଡା ବିଧାୟକମାନଙ୍କୁ ଟିପ୍ସ ଦେବେ। ଯାହା ସୂଚନା ରହିଛି ଯେ ଏ ଭିତରେ ଯେତେବେଳେ ଶାସକ ବିଜେଡି ଶକ୍ତ ବିରୋଧୀ ଦଳ ଭୂମିକାରେ ରହିଛି ଏବଂ ଶାସକ କ୍ଷମତାରେ ଥିବା ବା ବିଜେପି ସରକାରକୁ ଆଟାକ୍ କରୁଛି, ଆକ୍ରମଣ କରୁଛି, ବିଭିନ୍ନ ପ୍ରସଙ୍ଗରେ ଘେରୁଛି, ବିଧାନସଭାରେ ଘେରାବନ୍ଦୀ କରୁଛି, ସେ ସମୟରେ ଏଇ ଯୋଉ ରହିଛି ଟ୍ରେନିଂ କୁହାଯାଇପାରିବ, ଯୋଉ ତାଲିମ ଶିବିରରେ ଏଇଭଳି ପ୍ରସଙ୍ଗକୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯାଇପାରିବ, କିଭଳି ଭାବରେ ଶାସକ ବିଜେପି କାଉଣ୍ଟର କରିବ, ବିରୋଧୀ ଦଳକୁ କିଭଳି ମ୍ୟାନେଜ କରିବ, ସେ ସମ୍ପର୍କରେ ଟିପ୍ସ ଦେବେ ଏବଂ ସବୁ ଯାହା ଟିପ୍ସ ଦେବେ। ତ ଇଏ ଟିପ୍ସ ନିଶ୍ଚିତ ଭାବରେ ନବାଗତ ମାନଙ୍କୁ ଆଶା କରାଯାଇପାରିବ ନବାଗତ ମାନଙ୍କୁ ସହାୟକ ହେବ ଯେ ବିଧାନସଭାର ଆଇନ କାନୁନ ଉପରେ ସେମାନେ ଜାଣିପାରିବେ, କିଭଳି ଭାବରେ କୋଉ ଜିନିଷ କରାଯାଇପାରିବ, ଯେ ତା ବିଧାନସଭାରେ କ'ଣ ଗାଇଡଲାଇନ ଅଛି, କ'ଣ ଗାଇଡଲାଇନ ଅଛି ବା ବିଧାୟକ ଜଣେ ବିଧାୟକଙ୍କର କ'ଣ ଗାଇଡଲାଇନ ଅଛି, କିଭଳି ଭାବରେ ସେମାନେ ଫିଲ୍ଡରେ କାମ କରିପାରିବେ ବା ବାସ୍ତବରେ ନିଜର ନିର୍ବାଚନ ମଣ୍ଡଳୀ ଉପରେ କାମ କରିପାରିବେ, ସେ ସମ୍ପର୍କରେ ତାଙ୍କର ଭୂମିକା ଏବଂ ଗାଇଡଲାଇନ ସେ ସମ୍ପର୍କରେ ଜେପି ନଡ୍ଡା 18 ତାରିଖ ଯୋଉ ଆସୁଛନ୍ତି, ସେଇଥିରେ ତାଲିମ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖାଯାଉ ଏ ଶିବିର ନବାଗତ ବିଧାୟକମାନଙ୍କ ପାଇଁ କେତେ ସହାୟକ ହେଉଛି ଏବଂ କିଭଳି ଭାବରେ ଶକ୍ତ ବିରୋଧୀ ଦଳ ଯୋଉ ଅଛି ବିଜେଡି, ତାକୁ ସାମ୍ନା କରିପାରୁଛି, ତାକୁ ନେଇକି ମଧ୍ୟ ସମସ୍ତଙ୍କ ନଜର ରହିଛି।